ମୁଁ ତ ରାଜି ଅଛି ନା ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ ହାତ ଗୋଡ ଯଦି କିଏ କାଟିଦବୁ ନା ତୁ ପ୍ରାଣ ଖାଇଦେ ହେଲା। ହଁ ହ୍ୟାଲୋ ହ୍ୟାଲୋ ହଁ ହ୍ୟାଲୋ କୁହ। କଣ କରୁଛୁ କଣ କରୁଛୁ? ଏ ମେଡିକାଲ ଆସିଥିଲି ଏଇଟା ବ୍ୟାଣ୍ଡେଜ କରିବା ପାଇଁ ହାତଟା। କୋଉଟା? ଯୋଉ ହାତଟା ତମ ପାଇଁ କାଟି ଦେଇଛି ନା। ହଁ ଯେ କଣ ପାଇଁ କାଟିଲୁ? କାଟିଲି ଦେଖିଲି ମୋ ଆଲୋକ ତା ବର୍ଷାକୁ ଛାଡ଼ିକିରି କେତେ ସୁନ୍ଦର ସୁଟିଂ କରୁଛନ୍ତି। ଆଉ ବର୍ଷାର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ସବୁ କମେଣ୍ଟ କରୁଛନ୍ତି ତ। ତୁ ଏବେ କୋଉଠି ଅଛୁ? ଏଇ ମେଡିକାଲ ଦୋକାନ ପାଖରେ ବସିଛି। ବସିଛୁ କୋଉ ହାତଟା କାଟିଛୁ? ଯୋଉ ହାଟରେ କାଟିଲେ ଆପଣଙ୍କର କଣ ଅସୁବିଧା ମୁଁ ଯାହା ହାତ କାଟିଲେ କଣ ହେଇଗଲା ତମେ ତ ସୁଟିଂ ସାଇଡରେ ଏଞ୍ଜୟ କରୁଛ ନା ଯୋଉ କଥା ଓ ଦେଇକି କଥା ରଖି ପାରୁନ ନା। ଓହୋ ମୁଁ ଆପଣ ହେଇଗଲି ନାଇଁ। ଓହୋ ନାଇଁ ନାଇଁ ମୁଁ ଠିକ ତମେ ବୋଲି କହୁଛି ଆପଣ ବୋଲି କାହିଁ କହିବି ତ ମୁଁ ଏଇଠି ଲୋକ ଅଛି। କଣ? ଚାଲ କିଛି ନାହିଁ ଆପଣ ହେଇଗଲେ ନାଇଁ ହଉ ଠିକ ତମର ଅଛି। ସକାଳୁ ଏବେ କଲ୍ କରିବା ମନେ ପଡିଲା କି? ଆଁ ହଁ ହଉରେ ବାବା ନାଇଁ ନାଇଁ ଯଦି ହାତ ସକାଳୁ ଏବେ କାଟିଛୁ କଲ୍ ଆଉ କରିବା ମତେ ମନେ ପଡିଲା କି? ଏ ବର୍ଷା ମୋ ଆଲୋକ ଦେ ପାଇଁ ମରିଥିଲେ କଲ୍ କରିଥାନ୍ତ କି କହୁଥିଲ ନା ମୋ ମରିଗଲେ ଦେହ 3 ଦିନ ତ ମଢ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି ଆଜି ଏତେ ସବୁ ହେଲା ଆସ ପରେ ଖାଇ ପିଇକି ଏଞ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ। ହଁ ଶୁଣେ ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି ସିଗରେଟ ଟାଣୁଛି ହେଲା ତତେ ଖାଇନି ମତେ ବହୁତ ଭୋକ ବି ହେଲାଣି ଖାଇନି ଏବେ ଯାଇ ହେଲା। ଖାଇନି ହେଲା ତତେ ମୁଁ କହୁଛି ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା ତ ପ୍ରାଣ ହଜେଇଦେ ହେଲା ମୋ ପାଖକୁ ଯଦି ମୁଁ ଆସିବୁ ତତେ ବାଡେଇବି ହେଲା ବହୁତ ବାଡେଇବି। କଣ ପାଇଁ କହୁନୁ ମତେ ତୁ ବାଡେଇବେ କଣ ପାଇଁ ବାଡେଇବେ ତମେ ତ ପୁରା ବାଡେଇବୁ କିଏ କହିଲେ ହାତ କାଟିବୁ ବେଶୀ ମୁଣ୍ଡ ଖରାପ କରନା ବର୍ଷା ହେଲା। କୋଉଟା ତୋର କଣ କଟିଥିବ ଦେଖିବି ନା ସେଦିନ ମଲା ମୁହଁ ଦେଖ ଶୁଣ ତୁ ଯେତିକି କାଟିଛୁ ନା ବାବା ଫୋନ କଲି ବାବା ଫୋନ କରି ଆଡୁ ସିଆଡୁ କହିଲେ ସାନୁ ଫୋନ କଲି ସାନ ବି ବ୍ଲକ କରିଦେଲ ସାନ ତମ ପାଖରେ ଥିଲେ ବୋଧେ ବାବା କଣ କହୁଛନ୍ତି ଜାଣିଛ ନା ଯଦି ମୋ ପୁଅଠୁ କଣ ତୁ କରୁଛୁ 4 ବର୍ଷରେ ସାନ ହେଇଥାନ୍ତୁ ନା ମୁଁ ତତେ ଘିନି ଆଣିଥାନ୍ତି ମତେ ବାବା ଏ ଶବ୍ଦଟା ଆଜି କହିଲେ ଜାଣିଛ। ଆରେ ବାବା ମଦ ପିଇ ଦେଇଛି ଏବେ ଫୋନ କରିଥିଲି ଫରେଷ୍ଟ ପାର୍କରେ ଅଛି ହେଲା ବୋଉ କାନ୍ଦୁଛି ମୁଁ ଫୋନ କରିଥିଲି ବାବା ତମେ ଫରେଷ୍ଟ ପାର୍କ ଯାଅ ବୁଲିବା କଣ ପାଇଁ ହେଲା କଣ ତୁ ପାଇଁ ଜାଣିନୁ ବାବା ଆଜି ମଦ ପିଇ ଦେଇଛି ହେଲା ବହୁତ ମଦ ପିଇଛି କେଜାଣି କଣ ପାଇଁ କିଏ କଣ କହିଥିଲି ମଦ ପିଇଛି କିଛି କହିନି ମତେ ମଦ ଆଜି ଛାଡିଲେ ବାବା ନିଶା ଫୋନ କରି କହିଲେ ମୋ ପୁଅଠୁ ଯଦି ତୁ 4 ବର୍ଷ ସାନ ହେଇଥାନ୍ତୁ ନା ତତେ ଘିନି ଆଣିଥାନ୍ତି ତ ତମେ ବାବା କୁହ ନା ଯେ ହଁ ବର୍ଷା ମୋଠୁ 4 ବର୍ଷରେ ବାବା ସାନ ବାବା ଯଦି ରାଜି ହେଲେ ତ ତମେ କାହିଁ ରାଜି ହଉନ। ମୁଁ ତ ରାଜି ଅଛି ନା ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ ହାତ ଗୋଡ ଯଦି କିଏ କାଟିଦବୁ ନା ତୁ ପ୍ରାଣ ଖାଇଦେ ହେଲା। ସତ କଥା କହୁଛି କାହା ହେଲା ପାଇଁ ବଞ୍ଚିବେ ଶରୀର ନେଇକି କାହା ପାଇଁ ବଞ୍ଚିବେ ଚେହେରା ମୋ ପାଇଁ ନେଇକିରି ମରିବୁ ଯାହା ମୋ ପାଇଁ ମରିବୁ ବଞ୍ଚିଥିଲି ହେଲା। ସିଏ ତ ଅଲଗା ହେଇଯାଉଛନ୍ତି ନା ଜାଣି ଶୁଣିକିରି ମତେ ଆଭାଡ କରୁଛନ୍ତି ନା। ଏତେ ଜ୍ଞାତା ନାହିଁ ସିଧା ଘରକୁ ଯା ହେଲା। ଆରେ ମୁଁ ତ ବାଣ୍ଡେଜ କରିବା ପାଇଁ ଆସିଥିଲି ନା କେହି ନଥିଲେ ବାଣ୍ଡେଜ କରିବା ପାଇଁ ଆସିଥିଲି ସେ ବିନୟ ଆଣିଥିଲା ସିଏ ଆସିଲା ତ ଯିବି ସିଏ ତ ଯାଇଛି କଣ ଖାଇବା ପାଇଁ ବୋଲି ଗାଡିଟା ଧରିକିରି ମୁଁ ତ ସ୍କୁଲ ପଳେଇଛି। ତୁ ମେଡିସିନ ଦୋକାନକୁ ଯା ମୁଁ ତତେ କହୁଛି ଯା। ମେଡିସିନ ଦୋକାନଟା ହେଇ ବସିଛି ବାଣ୍ଡେଜ କରିକି ବସିଛି କିଏ ଆସିଲେ ଘରକୁ ଯିବି। ତୁ ମେଡିକାଲ ଦୋକାନରେ ବଇଛୁ ନା। ତମକୁ କେତେଟାରେ ସୁଟିଂ କରିବା ପାଇଁ ଯାଇଥିଲ ଏବେ ତମକୁ ଟାଇମ ବାହାରିଲା ତମେ ଏବେ ଆସୁଛ ମତେ ପଚାରୁଛ ଫୋନ କରିକି ଆଁ କେତେ ଆରେ କାନ୍ଦୁଛି ତମ ପାଇଁ କେତେ ମେସେଜ କରୁଛି ତମକୁ ତମେ କଣ ମେସେଜ ଗୁଡା ଦେଖୁନ ତମେ ଖାଲି ଭଏସ ରେକର୍ଡ କରୁଛ ତମକୁ ମେସେଜ କରିବା କଣ ଆସିନି ନା ଶିଖିନ। ଆରେ ବାବା ତତେ ମୁଁ 2 ମିନିଟ କହୁଛି କାଲି ଆମ ଘରେ କଣ କହିଲି ଜାଣିଛୁ ନା ଗୁଲୁ ଆଣି ଜଇଁ ଆଣି ତତେ ହେଲା ଆଣିବି ସେଇ ଯୋଗୁ ଆମ ଘରେ କେହି ମୋ ଦେଲେ କଥା ହଉନାହାନ୍ତି ଜାଣିଛୁ ନା। କଣ କାଲି ପାଇଁ ରାତିରେ କଣ କେତେ ପାଇଁ ଘଟଣା ହେଇ ଜାଣିଛୁ କଣ ପାଇଁ ଘଟଣା ହେଇ ଜାଣିଛୁ ମୋ ବୋପାର ସମ୍ପତ୍ତି ଖାଇବ ତୁ ପର ପୁଅ ସିଏ ବାବୁ ଛୁଇଁ ସିଏ ଗମେଇ ଖାଇବ ସେଇ ଯୋଉ କାଲି ରାତିରେ ଝଗଡା ବାଛି ସିଏ କିଏ ବେ ଜଇଁ ହେଲା ପର ଘରୁ ସେ ମୋ ସମ୍ପତ୍ତି ଖାଇବି ଠିଆରେ ହେଲା କେବଳ ଆଲୋକ ବର୍ଷା ଆଉ କେହି ନୁହଁ ହେଲା। ଆ ଯଦି ଆଲୋକ ବର୍ଷା ବାବା ମତେ ଆଜି କହିଲେ ନା ମତେ ଆଜି ବାବା ଡାଇରେକ୍ଟ କହିଲେ ଦେଖେ ଝିଅ ତୁ ଯଦି ମୋ ପୁଅଠୁ 4 ବର୍ଷରେ ସାନ ହେଇଥାନ୍ତୁ ତତେ ଘିନି ଆଣିଥାନ୍ତି ତ ତମେ କୁହ ନା ହଁ ବାବା ବର୍ଷା ମୋଠୁ 4 ବର୍ଷ ସାନ ତ ମତେ ଧର 28 ହେଲା କି ନହେଲେ 29 ହେଲା ନା 30 ହେଲା କଣ ହବନି ଯେ ମୋ ସଂସାର ଭାସିଗଲା ତମ ପାଇଁ ଯେ ଏତେ କାନ୍ଦୁଛି ଗୋଟେ ଝିଅ ବର୍ଷା ମୁଁ କହିଲି ମୁଁ ବାବା ମୁଁ ତମ ସିଧା କଥା କହୁଛି ମୁଁ ଆଲୋକୁ ନ ପାଇଲେ ବାବା ମୁଁ ରହିପାରିବିନି ଡାଇରେକ୍ଟ କହିଲି ବାବା ତମେ ମତେ ଖରାପ ଭାବ କି ଭଲ ଭାବ ମୁଁ ଆଲୋକ ସହିତ କଥା ନହେଲେ ରହିପାରିବିନି ଡାଇରେକ୍ଟ କହିଲି ବାବା ତାଙ୍କୁ ତତେ ରିକ୍ୱେଷ୍ଟ କରୁଛି ବାବା ମଦ ପିଇଛି ଏବେ କିଛି ହେଲେ କଥା ହଅନା ଯାହା କଥା ହେଇଛୁ ଆଉ ଫୋନ କରୁନୁ ହେଲା ମୋ ପାଇଁ କଣ ପାଇଁ ହେଲା ନାଇଁ ଫୋନ କରୁନ ହେଲା ବା ମଦ ପିଇ ଦେଇଛି ବହୁତ ମାନେ ଯେମିତି ନିଶା ହେଇଛି ନା ମୁଁ ହେଲେ କଥା ହେଇପାରୁନି ବାବା ଥିଲେ ହେଲା। ମୁଁ କହୁଛି ହେଲା ତମେ କଣ ଚାହୁଁଛ ଏ ବର୍ଷା ମରିଗଲେ ତମ ପାଇଁ ଭଲ।
तू या मो लाइफ रे रहू तते मु करू बो करनी समस्त अने सारा ओडिसा अने हला ए आलोक टोका रखिला हाली मते आज तू बाबा एती कौन कहला संभाल जानछ तमे तमे कौन मो कहला? पई तमे मो पुओ पई लकी मो पुओ तम सकासे मो पुओ आज एते ऊपर चढ़ी पाला जे कि फिल्म रे शूटिंग ओ करि मु नाही पाला गली मु नाही गली तो काली ले कहिथिल ना काल तू अबुझ हेलु हेलु मार खाइलु तो हाथ मु उठौनी मते बहुत विरक्त करना बाबा जो निशा थिला पचास बाबा तुमगु भाई जाई छी पचास तो एइडा मते भल लागिला कोन कहि थांदे बाही नेली कहिथाने कोर्ट मैरिज ही नेली कहिथाने तू खुशी हेथांतु सेती मो उपमा पाटो तू सुनियो जानती हैला अच्छा तुम बाबा को हां बाबा फोन करना बाबा मत भी देई हैला फोन करना बाबा जल्दी तरह कथा लेनी हैला तो कॉल करना ए कॉल करना बाबा दिले कथा हो छला बाबा कोड छै बहुत मत भी देई हैला छै छु बोले तुम बाबा कहून बाबा तुम जहाँ चाहूच वर्षा सेटा दो बोली कहून मु कही ना तू काई टेंशन नउछ बाबा धीरो पानी पत्थर काटे अरे साई पड़ी जा तू आमे जदी साई रे जदी घर बिकी आ कोडे जदी प्लॉट गां रो जगह बड़ी बिकी करू ना आमे कोड बण जंगल रे के रहिला जीवो मो पाकू तू सेडे काई बाबुनु बे आगो जगह प्लॉट तो पैसा तो कोटी टाका 2 कोटी टाका संपत्ति आसुरी पाकू आइला पर